ପୁରା ପ୍ରବଳ ବର୍ଷା ହେଉଛି ଭାଇ, ଦେଖିପାରୁଥିବେ ବହୁତ ବର୍ଷା ହେଉଛି। ଆହୁରି ଗାଁରେ ପୁରା ପାଣି ଦେବ, ଦାଣ୍ଡରେ ଆମର ବହୁତ ପାଣି, ଛିଞ୍ଚା ବି ମାରୁଛି। ପୁରା ପ୍ରବଳ ବର୍ଷା ହେଉଛି, ଛତା ଧରି ଏଠି ଠିଆ ହେଇଛି ଆଉ ଦେଖିପାରୁଛୁ। ଯାଇ ଛାତ ଉପରକୁ ଦେଖିବା କ'ଣ ହେଉଛି। ରହିଥାକ ଦେଖିପାରୁଥିବେ ଆମ ଛାତ ଉପରେ କେ ବର୍ଷା ହେଉଛି। ପୁରା ପ୍ରବଳ ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ପାରିଦେ ମୁଁ କେମିତି ଛତା ଧରି ଠିଆ ହେଇଛି ଛାତ ଉପରେ, ବହୁତ ମଜା ଲାଗୁଛି। ଯିବା ଘର ଭିତରକୁ ପଳେଇବା।